ଆଜି ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେଇ ଏକଦମ ପରଫେକ୍ଟ ଅଟା କାକରା ବନେଇବା, ମାଣବସା ସ୍ପେଶାଲ। ପ୍ରଥମେ ଗୋଟେ କଡ଼େଇ ବସେଇ ନେଇ ଯେତିକି ଆମେ ଅଟା ନେବା ସେତିକି ହିଁ ପାଣି ଦେବା। ପାଣି ଉଷୁମ ହେଇଗଲେ ଅଳ୍ପ ଲୁଣ ଆଉ କିଛି ପାନ ମଧୁରୀ ଦେବା। 100 ଗ୍ରାମ ଗୁଡ଼ ଦେଇ ତାକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ସେଇ ସିକ୍ରେଟ୍ ଜିନିଷ ବନେଇବା, ଯେଉଁଟା ହେଉଛି 2 ଚାମଚ ଅଟାରେ ଆମେ ଅଧ କପ୍ ପାଣି ଦେଇ ତା'ର ଗୋଟେ ଘୋଳ ବା ପେଷ୍ଟ ବନେଇବା। ସେ ଘୋଳ ଆମେ ଫୁଟୁଥିବା ଗୁଡ଼ ପାଣିରେ ଚଲେଇ ଚଲେଇ ଦେବା। ତାପରେ 2 ଗିନା ଅଟା ଦେଇ ଆମେ ଆଉ ଚଲେଇବାନି, ନହେଲେ ବିଣ୍ଡା ହେବ ଆଉ ପିଠା ଠିକ୍ରେ ବନିବନି। କଭର୍ କରି 5 ମିନିଟ୍ ଛାଡ଼ିବା। 5 ମିନିଟ୍ ପରେ କଭର୍ କାଢ଼ିବା। ଏକଦମ ବାମ୍ଫରେ ସିଝି ଯାଇଛି। ତାକୁ ଗୋଳେଇ ନେବା ଭଲ ଭାବରେ। ଅଳ୍ପ ଅଳ୍ପ ପାଣି ହାତ ହେଇ ଭଲ ଭାବରେ ଚକଟିବା। ଭଲ ଭାବରେ ଚକଟି ସାରିଲା ପରେ ଏଇଭଳିଆ ହେଇଯିବ, ଏକଦମ ସଫ୍ଟ ସ୍ମୁଥ୍। ପିଠା ଗଢ଼ିବା ଆରମ୍ଭ କରିବା। ଅଳ୍ପ ଯନ୍ତଣୀ ନେଇ ତାକୁ ଏଇଭଳିଆ ହାତରେ ସ୍ମୁଥ୍ କରିବା ଗୋଲ କରିକି, ତାପରେ ଚେପ୍ଟା କରିବା। ତା ଉପରେ କିଛି ରାଶି ଲଗେଇବା, ଆପଣମାନେ ସ୍କିପ୍ ବି କରିପାରିବେ। ଭଲ ଭାବରେ ଗରମ ହେଇଥିବା ତେଲରେ ଗୋଟେ ଗୋଟେ କରି ପିଠା ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ କାଢ଼ିଦେବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।